ନମସ୍କାର ମୁଁ ମୀନାକ୍ଷୀ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ଆଉ ଧନ୍ୟବାଦ ଜଣାଉଛି ABC ଡାଇରିଜ୍କୁ ଯିଏ ମୋତେ ଏ ମଞ୍ଚ ପ୍ରଦାନ କରିଛନ୍ତି। ଆଜି ମୋ କବିତାର ଶୀର୍ଷକ ଇଚ୍ଛା ହୁଏ। ମଣିଷର ମନ କେତେବେଳେ କେଉଁ ଦିଗକୁ ଯେ ଚାଲିଯାଏ ସେ ବି ଜାଣେ ନା, ତେଣୁ ମଣିଷକୁ କିଛି ମୁହୂର୍ତ୍ତ ଦରକାର ପଡ଼ିଥାଏ ତା ସହିତ ବିତେଇବା ପାଇଁ, ଆଉ ସେଇ କିଛି ମୁହୂର୍ତ୍ତରୁ ମୁଁ ନେଇକି ଆସିଛି ମୋର କବିତା ଇଚ୍ଛା ହୁଏ। ବେଳେବେଳେ ଇଚ୍ଛା ହୁଏ ସମସ୍ତଙ୍କୁ ଭୁଲି ନିଜ ପାଖରେ ଅଟକି ଯିବାକୁ, ଦୁନିଆକୁ ନୁହେଁ ନିଜକୁ ବୁଝିବାକୁ, କାହିଁକି ଜାଣି ଇଚ୍ଛା ହୁଏ ନିଜ ସହିତ ଦ୍ୱିପଦ କଥା ହେବାକୁ, ତୁ କେମିତି ଅଛୁ ଥରୁଟେ ପ୍ରଶ୍ନ କରିବାକୁ। ବେଳେବେଳେ ଇଚ୍ଛା ହୁଏ ସମସ୍ତଙ୍କୁ ଭୁଲି ନିଜ ପାଖରେ ଅଟକି ଯିବାକୁ, ବେଳେବେଳେ ଇଚ୍ଛା ହୁଏ ଆଉ କାହା ପ୍ରେମର ମୁହଁକୁ ଛାଡ଼ି ନିଜ ପ୍ରେମରେ ବାନ୍ଧି ହେବାକୁ, କାହିଁକି ଜାଣି ଇଚ୍ଛା ହୁଏ ଏ ଦୁନିଆ ଭିଡ଼ରେ ଅଣନିଶ୍ୱାସୀ ହେଉଥିବା ନିଜର ଆତ୍ମାକୁ ହାତ ଭିଡ଼ି ଟାଣି ଆଣିବାକୁ। ବେଳେବେଳେ ଇଚ୍ଛା ହୁଏ ସମସ୍ତଙ୍କୁ ଭୁଲି ନିଜ ପାଖରେ ଅଟକି ଯିବାକୁ, ବେଳେବେଳେ ଇଚ୍ଛା ହୁଏ ନିଜକୁ ପ୍ରଶ୍ନ କରି ତା ଉତ୍ତର ଖୋଜିବାକୁ, ବେଳେବେଳେ ଇଚ୍ଛା ହୁଏ ନିଜକୁ ପ୍ରଶ୍ନ କରି ତା ଉତ୍ତର ଖୋଜିବାକୁ, କେଉଁଠି ହଜିଯାଉଥିବା ଆଶାର କିରଣକୁ ନିଜ ଭିତରେ ପାଇବାକୁ, ଆଉ କାହା ବିଶ୍ୱାସରେ କ୍ଷତାକ୍ତ ହେଉଥିବା ମନକୁ ନିଜ ଉପରେ ଭରସା କରିବାକୁ। ବେଳେବେଳେ ଇଚ୍ଛା ହୁଏ ସମସ୍ତଙ୍କୁ ଭୁଲି ନିଜ ପାଖରେ ଅଟକି ଯିବାକୁ, ବେଳେବେଳେ ଇଚ୍ଛା ହୁଏ କାହିଁକି ଜାଣି ଏ ବିଶାଳ ଜନସମୁଦ୍ର ଭିତରେ ଖୋଜୁଥିବା ମମତା ସ୍ନେହ ଆଉ ଭଲ ପାଇବା ନିଜ ଭିତରେ ଦିନେ ନିଜକୁ ଦେବାକୁ, ନିଜ ଆତ୍ମାକୁ ନିଜେ ଆଲିଙ୍ଗନ କରିବାକୁ। କାହିଁ ଆଜି ଇଚ୍ଛା ହୁଏ ନିଜକୁ ଖୁସି କରି ଜଗତକୁ ଖୁସି ଦେବାକୁ, ଇଚ୍ଛା ହୁଏ ଏ ସୁନ୍ଦର ଜୀବନର ପଥ ନିଜ ସାଙ୍ଗେ କାଟିଦେବାକୁ। ବେଳେବେଳେ ଇଚ୍ଛା ହୁଏ ସମସ୍ତଙ୍କୁ ଭୁଲି ନିଜ ପାଖରେ ଅଟକି ଯିବାକୁ, ଦୁନିଆକୁ ନୁହେଁ ନିଜକୁ ବୁଝିବାକୁ।